କ'ଣ ଆପଣ ଓଡ଼ିଶା ବାହାରେ ଫସିକି ଅଛନ୍ତି ଏବଂ ଆପଣ ଘରକୁ ଫେରିବାକୁ ଚାହୁଁଛନ୍ତି? ଆପଣଙ୍କର କିଏ ଜାଣିବା ଶୁଣିବା ଲୋକ ଓଡ଼ିଶା ବାହାରେ ଫସିକି ଅଛନ୍ତି, ଆସିପାରୁନାହାନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ କୋରୋନାରୁ ରକ୍ଷା କରିବା ପାଇଁ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ପଦକ୍ଷେପକୁ ମାନିକି ଚଳୁଛନ୍ତି। ବନ୍ଧୁଗଣ, କୋରୋନା ପାଇଁ ସମଗ୍ର ଭାରତ ବର୍ଷରେ ଆଜି ଲକଡାଉନ ବ୍ୟବସ୍ଥା ହେଇଛି ଓ ଏଇ ଲକଡାଉନ ପାଇଁ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ, ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ଅନ୍ୟ ରାଜ୍ୟକୁ ଯାଇଥିଲେ, ଆଜି ଫସିକି ଅଛନ୍ତି। ଆଜି ଆକାଂକ୍ଷାରେ ଅଛନ୍ତି କେବେ ଲକଡାଉନ ଖୋଲିବ ଏବଂ ସେ ଘରକୁ ଫେରିବେ। ଚାତକ ଭଳି ଚାହିଁ ବସିଛନ୍ତି ସେମାନଙ୍କ ପରିବାର ଲୋକ। ଆଉ ଏହି ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆରମ୍ଭ କରିଛନ୍ତି ସେଇ ଲୋକମାନଙ୍କୁ ନିଜ ରାଜ୍ୟକୁ ଫେରାଇବା ପାଇଁ। କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ରାଜ୍ୟ ସରକାରଙ୍କୁ ଯେ ସେମାନେ ସେ ଗୋଟିଏ ତାଲିକା ବନାନ୍ତୁ ଯେ କୋଉ ରାଜ୍ୟରେ କେତେ ଲୋକ ସେମାନଙ୍କର ଫସିକି ଅଛନ୍ତି, ଆଉ ଏହା ପରେ ସରକାର ବ୍ୟବସ୍ଥା କରିବେ ସେମାନେ କେମିତି ନିଜ ରାଜ୍ୟକୁ ଫେରିବେ। ବନ୍ଧୁଗଣ, ଲକଡାଉନ ଘୋଷଣା ହେଲା ପରେ ବାହାର ରାଜ୍ୟରେ ଫସିଥିବା ଲୋକମାନଙ୍କ ବ୍ୟବସ୍ଥା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ। ପ୍ରଥମତଃ ରାଜ୍ୟ ସରକାର ହେଲ୍ପଲାଇନର ବ୍ୟବସ୍ଥା କରିଥିଲେ ଏବଂ ସେ ଅଞ୍ଚଳର ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇପାରିବ, ସ୍ଥାନୀୟ ପ୍ରଶାସନ ସାଙ୍ଗରେ ମଧ୍ୟ କଥା ହେଇଥିଲେ। ଏବଂ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ, ବାହାର ରାଜ୍ୟର ଶ୍ରମିକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ଆପଣ ବାଧ୍ୟ। ଏହା ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଦୁଇ ବରପୁତ୍ର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯେଉଁଭଳି ଭାବରେ ଓଡ଼ିଶାର ଶ୍ରମିକ ଶ୍ରେଣୀର ଲୋକ, ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ, ଫସି ରହିଥିବା ଗରିବ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ। ବନ୍ଧୁଗଣ, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଗୋଟିଏ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହା ସହିତ ପଞ୍ଚାୟତ ସ୍ତରରେ ମଧ୍ୟ ରେଜିଷ୍ଟ୍ରେସନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆପଣ ଏଇ ପୋର୍ଟାଲ ମାଧ୍ୟମରେ ଅତି ସହଜରେ ନିଜର ସମସ୍ତ ତଥ୍ୟ ସଠିକ ଭାବରେ ଦେଇ ନିଜର ନାଁକୁ ପଞ୍ଜୀକରଣ କରିପାରିବେ। ଆସନ୍ତୁ ଦେଖିବା ଏଇ ପୋର୍ଟାଲର କେମିତି ବ୍ୟବସ୍ଥା ଅଛି। ବନ୍ଧୁଗଣ, ଅନଲାଇନରେ ନାମ ପଞ୍ଜୀକରଣ ପାଇଁ ଆପଣ ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗୁଲ ପେଜକୁ ଯାଆନ୍ତୁ। ଏହାପରେ ଟାଇପ୍ କରନ୍ତୁ COVID COVID19 dot Odisha ODISHA dot GOV dot in। ଏହାପରେ ଏହି ପେଜଟି ଖୋଲିଯିବ। ଏହି ପେଜରେ ବିଭିନ୍ନ ଅପସନ୍ ଅଛି, ପରନ୍ତୁ ଆପଣ ବାଁ ପଟରେ ଥିବା ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ଅପସନ୍କୁ ଯାଇ କ୍ଲିକ୍ କରନ୍ତୁ। ଏହାପରେ ଆଉ ଗୋଟିଏ ପେଜ୍ ଆସିବ, ଯାହା ସରକାରଙ୍କର ବିଭିନ୍ନ ସର୍ତ୍ତାବଳୀ ଏବଂ ଚୁକ୍ତିନାମା ରହିଛି। ଭଲ ଭାବରେ ଏହି ପେଜଟିକୁ ପଢ଼ନ୍ତୁ, ଯାହାକି ଆପଣଙ୍କୁ ଭବିଷ୍ୟତରେ ସହଯୋଗ କରିବ ଏବଂ ଆପଣଙ୍କ ମନରେ ଥିବା ଶଙ୍କାକୁ ଦୂର କରିପାରିବ। ଏବଂ ତଳେ ଥିବା ଅପସନ୍ ପଞ୍ଜୀକରଣ କରନ୍ତୁ ଅପସନ୍କୁ ଯାଇ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ଅପସନ୍ ଆସିବ, "Do you want to proceed?" ତାହାକୁ ଯାଇ ୟେସ୍ କରନ୍ତୁ। ଏହାପରେ ଆସିଯିବ ଫର୍ମ। ଭଲ ଭାବରେ ପଢ଼ନ୍ତୁ ଏହି ଫର୍ମ ଏବଂ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଏବଂ ନିର୍ଭୁଲ ତଥ୍ୟ କିପରି ଦେଇପାରିବେ, ଏ ବିଷୟରେ ଦେଖନ୍ତୁ। ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେଇସାରିଲା ପରେ ତଳେ ଥିବା ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣ ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ମେସେଜ୍ ଆସିବ ଏବଂ ଆପଣଙ୍କର ଏଇ ମେସେଜ୍ ପରେ ଆପଣଙ୍କର ହୋଇଯିବ ପଞ୍ଜୀକରଣ। ବନ୍ଧୁଗଣ, ଏଇ ଫର୍ମ ପୂରଣ ସମୟରେ ଯଦି ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେଠି ଆଉ ଗୋଟିଏ ଅପସନ୍ ଅଛି। ଆପଣ ପ୍ରଥମ ପେଜ୍କୁ ଯାଆନ୍ତୁ। ଏ ପ୍ରଥମ ପେଜ୍ରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଯେଉଁଠି ଲେଖାଯାଇଥିବ "ଆପଣଙ୍କର ନୋଡାଲ ଅଧିକାରୀକୁ ଜାଣନ୍ତୁ"। ଏହି ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଜିଲ୍ଲା, ତାପରେ ବ୍ଲକ ଏବଂ ଏହାପରେ ପଞ୍ଚାୟତର ନାଁ ମାଗିବ। ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ ତଥ୍ୟ ଦେଲା ପରେ ଆପଣଙ୍କୁ ଆପଣଙ୍କ ନୋଡାଲ ଅଫିସରଙ୍କର ମୋବାଇଲ ନମ୍ବର ମିଳିଯିବ। ଆପଣ ଏଇ ମୋବାଇଲ ନମ୍ବରରେ ଫୋନ୍ କରି ଆପଣଙ୍କ ପାଖରେ ହେଉଥିବା ଅସୁବିଧାର ସମସ୍ତ ତଥ୍ୟ ଦେଲା ପରେ ଆପଣ ସହଯୋଗ ମଧ୍ୟ ପାଇପାରିବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନ ସହ ଯୋଗାଯୋଗ କରିବା ଫଳରେ ଆପଣଙ୍କୁ ଗୋଟିଏ ଫର୍ମ ମିଳିବ। ଏହି ଫର୍ମକୁ ମଧ୍ୟ ଆପଣ କିମ୍ବା ଆପଣଙ୍କର ପରିବାର ଲୋକ କେହି ପୂରଣ କରି ପଞ୍ଚାୟତ ପ୍ରତିନିଧିକୁ ପ୍ରଦାନ କରନ୍ତୁ, ଯାହାଫଳରେ ଆପଣ ସରକାରଙ୍କ ପାଖରେ ଗୋଟିଏ ଡାଟା ପହଞ୍ଚିବ ଯେ ଆମ ରାଜ୍ୟର ଏହି ଜାଗାରେ ଏତିକି ଲୋକ ଅଛନ୍ତି ଏବଂ ସରକାର ପଦକ୍ଷେପ ନେବେ ଯେ ଆପଣମାନେ କେମିତି ଓଡ଼ିଶାକୁ ଫେରିବେ। ଆଶା କରୁଛି ଏ ତଥ୍ୟକୁ ଆପଣମାନେ ବିନିଯୋଗ କରିବେ ଏବଂ ଆପଣଙ୍କୁ ଏ ତଥ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭାରତ ବର୍ଷରେ ଯେଉଁ କରୋନାର ଆତଙ୍କ ଅଛି, ତାକୁ ଦୂର କରିବାର ସହଯୋଗକୁ ଆପଣ ଜାରି ରଖନ୍ତୁ। ବନ୍ଦେ ମାତରମ୍, ଭାରତ ମାତା।